ଜାଣିପାରିଲିନି କିଏ ଦାନ ବାକ୍ସ ଭାଙ୍ଗି ମୁଦ୍ରା ସବୁ ନେଇଗଲା। ଆରେ ମୁଦ୍ରା ଆଉ ନବ ବା କିଏ? ଏବେ ପରା ମୁଁ ନିଜେ ସବୁ ଗୋଟେଇକି ଆଣିଲି। ତାହେଲେ ଦାନ ବାକ୍ସ ଭାଙ୍ଗିଲା କିଏ? ଦାନ ବାକ୍ସ କାହିଁ କିଏ ଭାଙ୍ଗିବ? ଦାନ ବାକ୍ସ ତ ଠିକ ଅଛି। ବଳରାମ, ତୁ କଣ ଯେ କହୁଛୁ ମୁଁ କିଛି ବୁଝିପାରୁନି। ହଉ, ମୁଁ ଏବେ ଆସୁଛି, ତୁ ବି ତୋ ଘରକୁ ଯା। ଜଗା, ମତେ କ୍ଷମା କରିଦେ। ମୁଁ ତୋର ଏଇ ଛୋଟିଆ କାମଟିଏ ବି ଠିକରେ କରିପାରିଲିନି। ତୁ ଯଦି ଏମିତି ଚମତ୍କାର ନ କରିଥାନ୍ତୁ, ବଡ଼ ପଣ୍ଡା ଆଗରେ ମୁଁ ଲଜ୍ଜିତ ହେଇଥାନ୍ତି। ଛାଡ଼ ସେ କଥା, ତୁ ସେ କଥା ଆଉ କାହିଁକି ମନେ ପକଉଛୁ? ତୋର ବଡ଼ପଣ ପାଇଁ ତୁ ସିନା ମତେ କ୍ଷମା କରିଦଉଛୁ, କିନ୍ତୁ ମୁଁ ନିଜକୁ କ୍ଷମା କରିପାରୁନି। ଆରେ ବଳରାମ, ଯାହା ହବାର ହେଇଯାଇଛି ତାକୁ ଭୁଲିଯା। ହେ କାଳିଆ ଠାକୁର, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ସେଦିନ ଲୋଭରେ ପଡ଼ି ମୁଁ ତୁମ ଦାନ ବାକ୍ସ ଭାଙ୍ଗି ମୁଦ୍ରା ସବୁ ନେଇ ଯାଇଥିଲି। ସେଥିପାଇଁ ମୁଁ ବହୁତ ଦଣ୍ଡ ପାଇସାରିଲିଣି। ଏବେ ମୋତେ କ୍ଷମା କରିଦିଅନ୍ତୁ ଠାକୁରେ, ମୁଁ ତୁମର ସବୁ ମୁଦ୍ରା ଫେରେଇ ଦେଉଛି। କଣ କହିଲ ଭାଇନା?